ବାଜା ବାଜୁଛି, ରୋଷଣୀ ହେଉଛି, ଆଉ ତା ସାଙ୍ଗେ ଚାଲିଛନ୍ତି ବରଯାତ୍ରୀ। ଏହା ସାଧାରଣ ବାହାଘର ନୁହେଁ, ଏହା ହେଉଛି ବର ଓ ଅପ୍ସସ୍ଥ ଗଛର ବାହାଘର। ବିବାହ କାର୍ଯ୍ୟ ରୀତିନୀତି ଅନୁଯାୟୀ ଚାଲିଛି। ପରିବେଶ ଓ କନ୍ୟା ସନ୍ତାନର ସୁରକ୍ଷା ସଚେତନତା ବାର୍ତ୍ତା ପାଇଁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଶୁକରପଡ଼ା ପଞ୍ଚାୟତ ବନମାଳିପୁର ମଧୁବନ ଗ୍ରାମରେ ନିଆରା ଢଙ୍ଗରେ ବରଗଛ ସହିତ ଅସ୍ୱସ୍ଥ ଗଛର ବିବାହ କାର୍ଯ୍ୟ ସମାପନ ହୋଇଛି। କନ୍ୟା ଭାବେ ବଟବୃକ୍ଷ ଓ ବର ଭାବେ ଅସ୍ୱସ୍ଥ ବୃକ୍ଷକୁ ପ୍ରତୀକ କରି ବୈଦିକ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ ସମାପନ କରାଯାଇଥିଲା। ବନମାଳିପୁର ନିବାସୀ କେଦାରନାଥ ବେହେରା ତାଙ୍କର ଅସ୍ୱସ୍ଥ ବୃକ୍ଷ ସହିତ ମଧୁବନ ଗ୍ରାମର ରାଜେନ୍ଦ୍ର ବାରିଙ୍କ କନ୍ୟା ବଟବୃକ୍ଷର ବିବାହ କରିଥିଲେ। କଟିକଟା ବଜାରର ହନୁମାନ ମନ୍ଦିର ନିକଟରୁ କନ୍ୟା ବଟବୃକ୍ଷକୁ ପାଲିଙ୍କିରେ ବସାଇ ବାଜା ବାଣ ନାଚଗୀତ ସହ ଆସିଥିଲା ବିରାଟ ପ୍ରୋସେସନ। ଏହାକୁ ଦେଖିବାକୁ ଗ୍ରାମବାସୀମାନେ ଉତ୍କଣ୍ଠାର ସହିତ ଅନାଇ ବସିଥିଲେ। ମହିଳାମାନଙ୍କ ହୁଳହୁଳି ଧ୍ୱନିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହାପରେ ବନମାଳିପୁର ମଧୁବନ ଗ୍ରାମ ଦେବତାଙ୍କ ନିକଟରେ ଥିବା ବେଲେଶ୍ୱରୀ ମହାପୁରୁଷଙ୍କ ପ୍ରାଙ୍ଗଣରେ ବର ଓ ଅସ୍ୱସ୍ଥ ଗଛର ପୂଜକ ଭାବେ ରଘୁନାଥ ଷଡ଼ଙ୍ଗୀ ଏବଂ କର୍ତ୍ତା ଭାବେ ରାଜେନ୍ଦ୍ର ବାରିକ ବିବାହ କାର୍ଯ୍ୟ ସମାପନ କରିଥିଲେ। ଏହା ସହିତ ବିବାହ ବେଦୀରେ ଆଖପାଖ ଅଞ୍ଚଳର ଶତାଧିକ ମହିଳାମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବର ଓ ଅସ୍ୱସ୍ଥ ଗଛକୁ ବନ୍ଦାପନା କରିଥିଲେ। ଶେଷରେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ଅଞ୍ଚଳରେ ପ୍ରଥମ କରି ଏହି ନିଆରା ଢଙ୍ଗରେ ବର ଓ ଅସ୍ୱସ୍ଥ ବୃକ୍ଷର ବାହାଘର ହୋଇଥିବାରୁ ଯୁବକଙ୍କଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏହି ବିବାହ କାର୍ଯ୍ୟରେ ସହଯୋଗ କରିଥିଲେ। ଆଜିର ଦିନରେ ଗଛ ଓ କନ୍ୟାକୁ ଲୋକମାନେ ଅବହେଳିତ କରିଥିବାରୁ ସେମାନଙ୍କ ପାଇଁ ଏହା ଏକ ଉଦାହରଣ ହୋଇ ରହିବ ବୋଲି ଏଠିକାର ଲୋକମାନେ କହିଛନ୍ତି। କଟକ ମାହାଙ୍ଗାରୁ ଅସିତ ସାମଲ, ଲାଇଭ୍ ଓଡ଼ିଶା।